ମୁଁ ଗଛରୁ ଗୋଟେ ଅମୃତଭଣ୍ଡା ନେଇ ଆସିଛି। ଆଜି ଅମୃତଭଣ୍ଡା ସନ୍ତୁଳା କରିବି। ଆଳୁ ଅମୃତଭଣ୍ଡା କାଟିକି ଭଲ ଧୋଇ ଦେଇକି ତାପରେ ତେଲ ଦେଇକି କଢ଼େଇରେ କଷି ହଳଦୀ ଦେଇ ଦେଇଛି। କଷି ହେଇଗଲା ପରେ ଭଲ ଭାବରେ ଘୋଡ଼େଇ ଦେବି। କଷି ହେଇଗଲା ତାପରେ ଟିକେ ପାଣି ଦେଇଦେବା। ଭଲ ଭାବରେ ସିଝିବା ପାଇଁ ହେଲେ ପାଣି ଦେବାକୁ ପଡ଼ିବ। ଅମୃତଭଣ୍ଡାରେ ଏତେ ପାଣି ବାହାରେ ନାହିଁ ସିଝିବା ପାଇଁ। ଏଠି ଟମାଟୋ ଦେଇଦେଲି। ଟିକେ ଗୋଳାଗୋଳି କରିଦେଲି। ଆଳୁ ଅମୃତଭଣ୍ଡା ପରଫେକ୍ଟ ସିଝିଗଲାଣି। ଏବେ ଛୁଙ୍କ କରିନେଲି ପିଆଜ ରସୁଣ ଅଦା ଦେଇକି। ଭାତ ଡାଲି ଅମୃତଭଣ୍ଡା ସନ୍ତୁଳା ଟମାଟୋ ଖଟା, ଇଏ ହେଲା ଆଜିର ଲଞ୍ଚ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାର ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।